ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା ନର୍କ ବିଷୟରେ ବାଇବଲ କ'ଣ କୁହେ। ନର୍କ ବିଷୟରେ ବାଇବଲ କ'ଣ କୁହେ? ନମ୍ବର 1, ଦଣ୍ଡର ସ୍ଥାନ ବା ଅନନ୍ତ ଶାସ୍ତି। ବାଇବଲ ଅନୁସାରେ ପରମେଶ୍ୱରଙ୍କର ଆଜ୍ଞା ପାଳନ ନ କରିଥିବା ବା ଆଜ୍ଞା ଉଲ୍ଲଂଘନ କରିଥିବା ଏବଂ ପାପୀ ଲୋକମାନଙ୍କୁ ଯେଉଁ ସ୍ଥାନକୁ ପଠାଯାଏ, ସେହି ସ୍ଥାନର ନାମ ନର୍କ ଅଟେ। ମାଥ୍ୟୁ ଅଧ୍ୟାୟ 25:46 ପଦ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରନ୍ତି ନାହିଁ, ପରମେଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କରନ୍ତି, ପାପରେ ଜୀବନଯାପନ କରନ୍ତି, ସେମାନେ ଅନନ୍ତ ଶାସ୍ତି ଭୋଗ କରିବେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଧାର୍ମିକ ଜୀବନଯାପନ କରୁଅଛନ୍ତି, ସେମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ନମ୍ବର 2, ଅନନ୍ତ ଅଗ୍ନିକୁଣ୍ଡ। ନର୍କକୁ ଅନନ୍ତ ଅଗ୍ନିକୁଣ୍ଡ ସ୍ଥାନ ଭାବରେ ବାଇବଲରେ ବର୍ଣ୍ଣନା କରାଯାଇଅଛି। ଏହି ଅଗ୍ନି କେବେ ବି ଲିଭିଯାଏ ନାହିଁ ଏବଂ ସେଠାରେ ଥିବା ଯନ୍ତ୍ରଣା ସ୍ଥାୟୀ ଅଟେ। ଅଧର୍ମଚାରୀମାନଙ୍କୁ ପରମେଶ୍ୱର ସେହି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ମାଥ୍ୟୁ ଅଧ୍ୟାୟ 13:42 ପଦ। ପୁଣି ସେ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ନମ୍ବର 3, ଅନ୍ଧକାର ଏବଂ ଯନ୍ତ୍ରଣା। ବାଇବଲରେ ନର୍କକୁ ବାହ୍ୟ ଅନ୍ଧକାର ଏବଂ ଯନ୍ତ୍ରଣାର ଏକ ସ୍ଥାନ ଭାବରେ ବର୍ଣ୍ଣନା କରାଯାଇଅଛି, ଯେଉଁଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ମାଥ୍ୟୁ ଅଧ୍ୟାୟ 22:13 ପଦ। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଅନ୍ଧକାରରେ ଜୀବନଯାପନ କରିବେ, ଯେଉଁମାନେ ମନ ପରିବର୍ତ୍ତନ କରିବେ ନାହିଁ, ଯେଉଁମାନେ ପାପରେ ଜୀବନଯାପନ କରିବେ, ପରମେଶ୍ୱର ସେମାନଙ୍କୁ ଅନ୍ଧକାରରେ ପକାଇଦେବେ। ନମ୍ବର 4, ଶୈତାନ ଏବଂ ଦୁଷ୍ଟ ଆତ୍ମାଙ୍କର ବିନାଶ। ବାଇବଲ କୁହେ ଯେ ଶୈତାନ ଏବଂ ତାଙ୍କ ଅନୁଗାମୀମାନଙ୍କ ପାଇଁ ଯେଉଁ ସ୍ଥାନ ପ୍ରସ୍ତୁତ ହୋଇ ରହିଛି, ତାହା ନର୍କ ଅଟେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 20:10 ପଦ। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ମାଥ୍ୟୁ ଅଧ୍ୟାୟ 25:41 ପଦ। ତପ୍ତରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିଲେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରିୟ ବନ୍ଧୁଗଣ, ଶୈତାନ ଏବଂ ତାଙ୍କ ଅନୁଗାମୀମାନଙ୍କ ପାଇଁ ଯେଉଁ ସ୍ଥାନ ପ୍ରସ୍ତୁତ କରାଯାଇଅଛି, ତାହା ନର୍କ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନକୁ ଓ ତାଙ୍କର ଅନୁଗାମୀମାନଙ୍କୁ, ପଶୁକୁ ଓ ଭଣ୍ଡ ଭାବବାଦୀମାନଙ୍କୁ ସେହି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ନମ୍ବର 5, ଆତ୍ମାର ବିନାଶ। ବାଇବଲ ଅନୁସାରେ ନର୍କ ଏକ ଏପରି ସ୍ଥାନ ଅଟେ ଯେଉଁଠାରେ ଶରୀର ଓ ଆତ୍ମା ଉଭୟ ନଷ୍ଟ ହୁଅନ୍ତି। ମାଥ୍ୟୁ ଅଧ୍ୟାୟ 10:28 ପଦ। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମାକୁ ଉଭୟଙ୍କୁ ନର୍କରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯେଉଁଠାରେ ଶରୀର ଓ ଆତ୍ମା ଉଭୟ ନଷ୍ଟ ହୁଅନ୍ତି, ସେହି ସ୍ଥାନର ନାମ ନର୍କ ଅଟେ। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରିବ, ପ୍ରାୟଶ୍ଚିତ କରିବ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ, ସେ ଅନନ୍ତ ବିନାଶରୁ ରକ୍ଷା ପାଇବ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଏହି ନର୍କରୁ ରକ୍ଷା ପାଇବାକୁ ହେଲେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ।